ଆମର ଦେହ ଖରାପ ହେଲେ ଯେତିକି ସିନା ଆମକୁ ଲାଗେନି ତାଠୁ ବେଶୀ ଅଧିକା ଚିନ୍ତା ଆମମାନଙ୍କ ମାର ଥାଏ। ଲାଷ୍ଟ 2 ଦିନ ହବ ଜ୍ୱରରେ ପଡ଼ି କିଛି ବି ଖାଇନଥିଲି। ସେଥିପାଇଁ ଉଠିକି ବସିକି କହିଲା ଚାଲ ଟିକେ କ'ଣ ଖାଇନବୁ, ତତେ ମେଡିସିନ ବି ଖାଇବାର ଅଛି। ସେ ବି 2 ଦିନ ହେଲାଣି ନିଜେ ଉପାସରେ ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା 4 ଦିନର ବ୍ଲଗ୍ ଗୋଟିଏ ଭିଡ଼ିଓରେ। ମୁଣ୍ଡକୁ ମୋର ଆଉଁସି ଦେଇ ମା ମୋର ବେଣିକି ପାରି ଦେଇଥିଲା, କାରଣ 2 ଦିନ ହେଲାଣି ଜ୍ୱରରେ ପଡ଼ି ମୋର ଅବସ୍ଥା ପୁରା ଖରାପ ଥିଲା। ସେ ତାର ଝିଅକୁ 2 ଦିନ ହବ ବେଡ୍‌ରେ ପଡ଼ିବାର ଦେଖି କେତେ ଯେ କାନ୍ଦୁଥିଲା। ଫଳ ଭିତରେ ଡାଳିମଟା ହିଁ ଟିକେ ପାଟିକୁ ରୁଚୁଥିଲା, ବାକି ସବୁ ଖାଇବା ଉପରକୁ ତ ମୋର ଆଖି ବି ଯାଉନଥିଲା। ତୃତୀୟ ଦିନରେ ପରଟା ଭଜା ଟିକେ ଖାଇ ଦେଇଥିଲି, କାରଣ ମେଡିସିନ ବି ଖାଇବାର ଥିଲା। ପଞ୍ଚମ ଦିନର ଶେଷରେ ଟିକେ ଭାତ ଖାଇବାକୁ ଇଚ୍ଛା ହେଲା। ମା ମୋର କେତେ ଆଦରରେ କହିଲା ଆସ ତତେ ଖୁଆଇଦେବି। ଜବରଦସ୍ତି କରି ଛୁଆବେଳେ ଯେମିତି ଗୋଡ଼ରେ ବସି ଖୁଆଇ ଦେଉଥିଲା ସେମିତି ଖୁଆଇଦେଲା। ଗୋଟେ ଗୁଣ୍ଡା ଭାଇର, ଗୋଟେ ଗୁଣ୍ଡା ତାର, ଗୋଟେ ଗୁଣ୍ଡା କାହାର କହିକି ମୋତେ ସବୁ ଭାତ ଖୁଆଇ ଦେଇଥିଲା। ଏତେ ସୁନ୍ଦର ଭିଡ଼ିଓଟାକୁ ମୁଁ ମୋର କ୍ୟାମେରାରେ କେମିତି କ୍ୟାପଚର କରିନଥାନ୍ତି କହିଲେ ସାଙ୍ଗମାନେ। ଆପଣମାନେ ସମସ୍ତେ ତ ଏମିତି ନିଜ ମା'ଙ୍କ ହାତରୁ ଖାଇବା ନିଶ୍ଚିନ୍ତ କେବେ ନା କେବେ ଖାଇଥିବେ। ସତରେ ଦେହ ଖରାପ ହେଲେ ମୋ ମା ଭିତରେ କୋଉଠୁ 50ଟା ମା'ର ଆତ୍ମା ପଶିଯାଏ ମୁଁ ଜାଣିପାରେନି। କୋଉଠୁ ଏତେ ଭଲ ପାଇବା ଆସେ କେଜାଣି ତା ଭିତରେ। ଲଭ୍ ୟୁ ମାମା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବ।